जय जगन्नाथ। दर्शक बंधु, प्रार्थना पाला महामुकाबिला मंच को आपण मान स्वागत करुचु। आज मंच में दुईज पाला गायक उपस्थित अछंति। गायक रविनारायण पंडा जुगज्योति, से गोविंदपुर जाजपुर जिले आसंती। गायक अर्जुन चरण दास सानसुआर जाजपुर जिले आसंती। उभय पाला गायन धूर्ण अछंती। आज प्रसंग स्थिर कराव ता पूर्वर किए आग पाला गाइब ता निर्णय करने वर्तमान डॉक्टर साहू गोटे प्रश्न उत्थापन करेंगे। गरुड़ कालिंदी ह्रद को कहीं जाए ना? ऋषि सौभरी अभिशाप गरुड़ कालिंदी ह्रद को जाए ना? आप ठीक उत्तर दे प्रथम पाड़े आप पाला गाइब। तेरे वर्तमान पर अर्जुन चरण दास साथी प्रतीक्षा मंच में पाला उपभोग करते। आपण आज प्रसंग हूँ लीलामय कृष्ण। एवं घंटानाद पूर्वक पाला आरंभ कर। श्रीमन श्री सत्य नारायण महाप्रभु प्रीति अर्थे सर्वे बोल आनंदे कवार हरे हरे बोला। धंकड़वासिनी माँ शारदा देवी प्रीति अर्थे माँ विरजा देवी प्रीति अर्थे सर्वे बोल आनंदे कवार हरे हरे बोला। क्षमा करन हिले रमा रमण दंडे दियटा। कवि सूर्य बलदेव रथंक लेखनी निस्तृत सर्प जनाणु ये मूर्ख गोटाए पद जाऊँगी गाय बढ़िया आज से ही जगतर नाथ जगन्नाथ मो कालिया शांत विचारक आसन में बसी विचारपति मान मंगल प्रदान करने सहित ये प्रार्थना चैनल रो पाला को उपभोग करूथिबा समस्त दर्शक दर्शिका मानकर मंगल प्रदान करंतु।
ये चैनल रो उत्तर तर उन्नत हो आज्ञा सर्वे बोल आनंद को बा कर साधु जन माने एक मन कृष्ण कथा काले संशय न था हुए भव काल दंड व्यथा को कुंज बिहारी विहरते गोप नगर कंसो आज्ञा आसी कंसो आज्ञा आसी लगिला नंद को लगिला नंद को देवु कमल सते भार रह पुओ रे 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 भगवान कर लीला असीम अनंत ता लीला को किए वर्णना करिवो से सक्षम कहार अछि कहो गोटाए पद मु उधार करी बहीला रसकल्लोल दीनकृष्ण दास कर साधु जन माने एक मन कर्ण देई कृष्ण कथा नाई हे साधु जने हे पंडित जने जे विषय मु कहिबाकु जाउछि टिके आपण माने कर्ण देई कि सुनिले कोन हबो लाभ कोन आसंतु से दिन कृष्ण दास गोटाए पद कृष्ण नाम सुनिले लाभटा कोन कृष्ण नाम रे पाप क्षय जेते समय स्वल्प आ अधिक नाही रे कृष्ण नाम रे पाप क्षय करी न पारे पापी पाप गोटाए पापी ता जीवन आरंभ रु शेष पर्यंत जेते पाप करी थरुतिए जदि गोविंद रो नाम कृष्णंकर नाम ए कर्ण गह्वर रे प्रवेश करे समस्त पाप तार खंडन हुए काले हे संशय न था हुए भव भय काल दंड व्यथा काल दंड बोले समन दंड जम दंड रे मनीष जदि कृष्ण नाम श्रवण न करू कौन हब ना दिने जम दंड रे दंड हबाकु पड़िबो आउ जदि कृष्ण नाम सुनु आउ जम दंड रे दंडित हबाकु पड़िबो ना रा रा काले हे संशय न था हुए भव भय काल दंड व्यथा को बिहारी राशेश्वर लीलामय कृष्ण विहरते गोप नगर आपण मानकर एठी लक्ष्य रखिबे कृष्ण जाई गोपरे बिहार करुछंती अच्छा बिहार करके फेरुछंती गोपी गोपाल सुदाम सुबल मधुमंगल सहित भगवान कर रूपटा नाई केमतिका देखा जाउछि प्रभु सखांक सहित मझिरे कान्हु मोर झुले झुले नाची नाची आसुछि ओ जय देव गीत गोविंद हो प्रभु आसुछंते राशेश्वर लीला आसुछंती चंद्र कचारो मयूरा शिखंड मंडल बल इत के मंडल बल इत के रचुरा पूरा रह पु हसी हसी राशेश्वर लीलामय आसुचंती रे आसी पहुंची आईचंती कौन देखुचंती पुओ द्वितीय छंद गाइबा से रसकल्लोल दीनकृष्ण दास
କଣ ହେଇଛି ଆସିକି ଦେଖୁଛନ୍ତି। କଲେ ନନ୍ଦ ଭୟ ନଦୀ ସେ ଉପାୟ କେଜିବ ପଦ୍ମପୁ ସ୍ପତୁଳି କନେ ଶୁଣି କରି ଭୟ ପରିହରି କନେ ହୋଇଲେ ବନ ମାଳି କାଳି ଭୟରେ କାଳି ଭୟରେ ଏହି ନ ପଛେ କାଢ଼ନ୍ତିରେ କାଳି ଭୟରେ କାଳି ଭୟରେ ଏହି ନ ପଛେ କେହି ନ ପଶେ କାଳୀ ନନ୍ଦ ଆଜି ଭୟ କରିଯାଇଛନ୍ତି। କଂସ ଲେଖିଛି ପତ୍ର, ଜାଣିବୁ ନନ୍ଦ ପ୍ରଭାତ ହେଲା କ୍ଷଣି ଶହେ ଆ ସତ ଭାର ପଦ୍ମ ପୁଷ୍ପ ମୋର ଆବଶ୍ୟକ ଆବଶ୍ୟକ ଯଦି ନ ଦେଇପାରୁ ସବୁଦିନ ପାଇଁ ତୋତେ ଗୋପପୁର ବିତାଡ଼ିତ ହେବାକୁ ହେବ। ମୁଣ୍ଡରେ ହାତ ଦେଇ ବସିଛି, କଣ କରିବ କଣ କରିବ, ଆଉ ଯୋଉଠି ବା ପଦ୍ମ ପୁଷ୍ପ ଅଛି ସେଠିକି ଯିବ ବା କିଏ ଯିବ, ଯୋଉ କାଳିଓ ସତ୍ପର ବିଶ୍ୱଜ୍ୱାଳାରେ ଲକ୍ଷେ ଯୋଜନରୁ ପକ୍ଷୀ ଖସି ପଡ଼େ, ଯିବ ବା କିଏ ଆଣିବ ବା କିଏ, ଘୋର ଦୁଃଖରେ ମ୍ରିୟମାନ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ବହୁଛି, କିଏ ସେ ଯିବ, ପୁଅ ଆସି ପହଞ୍ଚିଗଲି, ରାସେଶ୍ୱର ଲୀଳାମୟ ଭଗବାନ ମୋର ଆସି ପହଞ୍ଚିଗଲି, ପଚାରିଲେ ବାପା କାହିଁକି ମନ ଦୁଃଖ, ଆଖିରୁ ଯେ ଧାର ଧାର ଅଶ୍ରୁର ସୁଅ ଛୁଟିଛି କାହିଁକି ବାପା, କଣ ହେଇଛି? ସେଇଠି ନନ୍ଦ କହୁଛନ୍ତି, କହିଲେ ଧନ କହିବି କଣ ରେ, ତୋ ମାମୁଁ ଖଣ୍ଡେ ପତ୍ର ଲେଖି ପଠେଇଛି, ପ୍ରଭାତ ହେଲା କ୍ଷଣି ସତେ ଭାର ପଦ୍ମ ପୁଷ୍ପ ଆବଶ୍ୟକ ଆବଶ୍ୟକ, କିଏ ସେ ଆଣିବ, କିଏ ଆଣିକି ଦେବ, ହେ ଭଗବାନ କାହିଁକି ମୋ କପାଳରେ ଏମିତି ଦୁଃଖ ତୁ ଦେଉଛୁ, ଯୋଉ ଦିନଠୁ ମୋ କୋଳକୁ ଆସିଛି କୃଷ୍ଣ ସେଇ ଦିନଠୁ ବାର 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 ଦୁଃଖ ଦେଇ ଚାଲିଛୁ, ଆଉ କେତେ ଦୁଃଖ ଦେବୁ ଠାକୁର, ଆଉ କେତେ ଦୁଃଖ ଦେବୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟାଏ ପଦ ଧନ ମୋର, ଆଖିରୁ ଧାର ଧାର ହେଇକି ଲୁହ ବହୁଛି, ମୁଣ୍ଡରେ ହାତ ଦେଇଛି, ଯାହା ଦେଇଥିଲ ସବୁ ତ ନେଲ, ଆଉ କେତେ ଦିନ କନ୍ଦାଇବ ହେ, ସବୁଥିରୁ ବଞ୍ଚିତ କରି, ଯାହା ଦେଇଥିଲ ସବୁ ଠକି ଠକି ଥରକୁ ଥର ବୁଝିଲି ରେ ତୁମ ଦାଦର, ଠକି ଠକି ଥରକୁ ଥର ବୁଝିଲି ରେ ତୁମ ଦାଦର, ମନେ ପାଞ୍ଚି ଠକି ହାତ ଧରିଛି, ଶୁଣେଇ ଦେଲେ ରାସେଶ୍ୱର ଲୀଳାମୟ ଭଗବାନ, ବାପା ମାମୁଁ ପତ୍ର ଲେଖି ପଠେଇଛି ମତେ ସତେ ଭାର ପଦ୍ମ ପୁଷ୍ପ ଆମକୁ ଦବାକୁ ପଡିବ,
ଠୋଠୋ ହେଇକି ହସିଦେଲେ ଭଗବାନ କୃଷ୍ଣ। ଆରେ ହେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲି କହିଲେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାଷଇ ସୋଲ ଯାହାର ଆଜ୍ଞାରେ ପର୍ବତ ଜଳେ ଭାଷଇ ସୋଲ ପର୍ବତ ଯୋଉଠି ସୋଲ ହେଇପାରେ ତାଙ୍କୁ ବା ଇଏ କଥାକୁ ସେ ଖାତିର କରିବେ। ହଁ ଅର୍ଜୁନ ଭାଇ ଟିକେ ମନ ଦେଇକି ଶୁଣୁଥା ନିଦ ଆସୁଛି କି ଆଜି ନିଦଟା ତୁମର ଭାଙ୍ଗିଦେବି ମୁଁ ଦେଖିବା ଦେଖିବା ପଛ ଥାକରେ ଆସିବ ତ କ'ଣ ଆଲୋଚନା କରିବ ମୁଁ ଟିକେ ବସିକି ଶୁଣିବି। ତାଙ୍କୁ ବା ଇଏ କେତେ ମାତ୍ରରେ କଷିଦେଲେ କହିଲେ ବାପା ମୁଁ ଯିବି କାହିଁକି ଦୁଃଖ କରୁଛନ୍ତି। ଆମ ଯାଜପୁର ଜିଲ୍ଲାର ନୁହେଁ ସାରା ଓଡ଼ିଶାର ଗର୍ବ ଗୌରବ ଏଇ ବାଲିଆର କ୍ଷେତ୍ରୀୟ ତ୍ରିଳକ ଭୀମନୁ ସାମନ୍ତ ସିଂହା କହି ହେଲା ବିଦଗ୍ଧ ଚିନ୍ତାମଣି ପୁଅ ବାହାରୁଛି ବାପ ଧରିଛି ପୁଅ ଅନେକ ଆପଦୁ ତୋତେ ରଖିଲେ ଅମ୍ବିକା ମା ଦୁର୍ଗା ଦେବୀଙ୍କର ଅଭୟରୁ ମା ଦୁର୍ଗା ଦେବୀଙ୍କର ଆଶିଷରୁ ମା ଦେବୀଙ୍କର କଲ୍ୟାଣରୁ ତତେ ମୁଁ ପାଇଛି। ଆରେ ହେ 750 ବର୍ଷରେ ତତେ ମୁଁ ପାଇଛି ଆଉ ଆଉ ଏ ଦୁଃଖ ସହିପାରିବିନି। ପାଇଲା ଧନକୁ ମୁଁ ହଜେଇ ଦେବି ହାତ ଛଡ଼ା କରିଦେବି ମୁଁ ତ ବିନା ବଞ୍ଚି ପାରିବିନି ରେ। ଏତିକି ବେଳେ ମା ଯଶୋଦା ଧାଇଁ ଆସିଛନ୍ତି ବାପ ପୁଅଙ୍କର କଥୋପକଥନ ଦେଖିଦେଲେ ନନ୍ଦ ମହାରାଜ ଆଜି ଭଗବାନ କୃଷ୍ଣଙ୍କୁ ଜାବୁଡ଼ି ଧରିଛି। ଆରେ ହେ ଯଶୋଦା ବା ନନ୍ଦ କଣ ଜାଣିବେ କୃଷ୍ଣଙ୍କ ମାୟା କଣ ଜାଣିବେ କହିଲେ ଯା ମାୟା ଦେବେ ଅଗୋଚର କାହୁଁ ଜାଣିବେ ବାବୁ ସମୟ ନାହିଁ ରେ ନାହିଁ ଯେତିକି ବିଷୟ ଯିବ ବିଭିନ୍ନ କବିମାନେ ଆସିବେ ପାଲାଟା ଠିକ ବାଟ ନ ଯା ମାୟା ଦେବ ତାଙ୍କୁ ଅଗୋଚର ତାଙ୍କୁ ଇଏ ବା ପାଇବେ କେମିତି ଦେଖନ୍ତୁ ଆଜ୍ଞା ପାଇଥିଲା ବସୁଦେବ ବନ୍ଦୀ ଶାଳରେ ପାଇ ଆସୁଥିଲା ତାର ଜ୍ଞାନକୁ ପୁଣି ହରଣ କରିନେଲେ ତାରେ ଆରେ ହେ ଜ୍ୟୋତି ଶିବ ବ୍ରହ୍ମା ନାରଦ 33 କୋଟି ଦେବତା ବଣା ହେଇଯାନ୍ତି ତା ମାୟା ଇଏ ପାଇବେ ପୁଅ ଯଶୋଦା ଧାଇଁ ଆସିଛନ୍ତି ଦେଖିଲେ ବାପର ଆଖିରୁ ନନ୍ଦ ମହାରାଜଙ୍କ ଆଖିରୁ ଧାର ଧାର ହେଇକି ଲୁହ ବହୁଛି ପୁଅକୁ ଧରିଛନ୍ତି ପଚାରିଲେ ଧନ କାହିଁକି କଣ ପାଇଁ ଏମିତି ହେଇଛି ତୋ ବାବାଙ୍କ ଆଖିରୁ କାହିଁକି ଲୁହ ବହୁଛି କଣ ହେଇଛି କଣ କହିବି ଯଶୋଦା କଣ କହିବି ଏ ଗୋଟିଏ ବୋଲି ପୁଅ ଆମେ ପାଇଛେ 750 ବର୍ଷରେ ଭଗବାନ ଦୟା କରିଛନ୍ତି ଇଏ ଆଜି କହୁଛି ଯିବ ତା ମାମୁଁର ଲକ୍ଷ୍ୟକୁ ପୂରଣ କରିବ ତା ମାମୁଁ ଦେଇଥିବା ଚିଠିର ଇଏ ଯାଇ ପଦ୍ମ ପୁଷ୍ପ ଆଣିବ ଆଉ ଦବ କୁହ ଯଶୋଦା ମୁଁ କେମିତି ବଞ୍ଚି ପାରିବି ହେ ପୁଅ ଅର୍ଜୁନ ଭାଇ ଶୋଇପଡ଼ିବନି ଶୁଣୁଥିବ ମନ ଦେଇକି ସେଇଠି ମା ଯଶୋଦା କହୁଛି ପୁଅକୁ କୁଣ୍ଢେଇ ପକେଇଛି ଗୋଟାଏ ପଦ ଗାଇବି ସେଇ ଅଭିମନୁ ସାମନ୍ତ ନିଧନ ସଂଖାଳି ମୋର ଦରିଦ୍ର ବାବୁ ଗାଇବାକୁ ସମୟ ନାହିଁ ରେ ଧରିଛି ହେଲା ମା ଆଉ ବାପା ଆରେ ଯାହା ମୁଣ୍ଡ ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ ସେ ପୁଅ କେବେ ହାରିବ ତୁମ ଭଳି ବାପା ତୁମ ଭଳି ମା ମୁଁ ପାଇଛି ଆଶୀର୍ବାଦର ବୋଝଟା ମୋ ମୁଣ୍ଡ ଉପରେ ଥୋଇଦିଅ ମୁଁ ଯିବି କାଳିଓ ସର୍ପର ଦର୍ପକୁ ଚୂର୍ଣ୍ଣ ଯିବି
ବାହାରିଛନ୍ତି ଭଗବାନ କାଳିୟ ସର୍ପ କାଳିୟ ହ୍ରଦକୁ ଲମ୍ଫ ପ୍ରଦାନ କରିଛନ୍ତି ପଦ୍ମ ପୁଷ୍ପ ଗୁଡ଼ିକ ତୋଳୁଛନ୍ତି ସବୁ ପଦ ତ ଗାଇ ହବନି କମଳ ନୟନ କମଳ କରରେ କମଳ ତୋଳନ୍ତି କମଳ ନୟନ କି ପଦ୍ମ ନୟନ କମଳ କରରେ ପଦ୍ମ ହସ୍ତରେ କମଳ ତୋଳନ୍ତି ସଧିରେ କି ପଦ୍ମ ଗୁଡ଼ିକ ତୋଳୁଛନ୍ତି କାଳି ଫଣି ଆସି ଦଂଶିଲା ତାହାକୁ ସମୟ କ୍ରମଶ କୁଟିଳ ବୁଦ୍ଧିରେ ବୁଦ୍ଧିରେ କାଳି ଫଣି କାଳିୟ ସର୍ପ ଆସି ଏତେ ଲମ୍ପେ ପଦାଘାତ କରିଛି ଦଂଶନ କରିଛି ନାଇଁ କୃଷ୍ଣ ଆଜି ବିଷ ଉଦ୍ଗାର ମୋହିତ ନାଇଁ ପୁଅ ଆରେ ତାକୁ କଣ ତୁ ବିଷ ଦବୁ ପୁତନା କଣ ଭାବି ନଥିଲା ମାରିବି ମାରି ପାରିଲା ସିଏ ଯାହାକୁ ରଖିବେ ଅନନ୍ତ କି କରି ପାରେ ଭଗବାନ କାଳିୟ ହ୍ରଦକୁ ଲମ୍ଫ ପ୍ରଦାନ କରି କାଳିୟ ସର୍ପକୁ ଜଳନ କରିଛନ୍ତି ମସ୍ତକରେ ନୃତ୍ୟ କରୁଛନ୍ତି ଜୟଦେବ ଗୀତ ଗୋବିନ୍ଦ ତାପରେ ଆମେ ବିଷୟ ସାଙ୍ଗ କରିବା ଗୋଟାଏ ଧାଡ଼ିରେ କାଳିୟ ବିଷ ଧର ଗଞ୍ଜନ ହରିଜନ ରଞ୍ଜନ ପ୍ରଭୁ ଯଦୁ କୂଳ ନଳୀ ନଦିନେ ଶେଷରେ ଲମ୍ଫ ପ୍ରଦାନ କରି କାଳିୟ ସର୍ପର ଫଣା ଉପରେ ପ୍ରଭୁ ନୃତ୍ୟ କରୁଛନ୍ତି ସେଇଠି କହିଛି କାଳିୟ ହେ ପ୍ରଭୁ ଏଇଭଳି ଏଇ ଚିହ୍ନଟା ଯୁଗେ ଯୁଗେ ଥିବ ତୁମେ ମୋ ମସ୍ତକ ଉପରେ ରହିଲେ ମୁଁ ନିଜକୁ ଧନ୍ୟ ମନେ କରିବି ବାବୁ ହଉ ଶାରଦା ଗଗନ ଗାଏ ବନ୍ଦନ ଗୀତିକା ରାଧେ ଗାୟକ ଶ୍ରୀଯୁକ୍ତ ରବି ନାରାୟଣ ପଣ୍ଡା ମହୋଦୟ ପାଲା ଗତ ପାଲା ଅପେକ୍ଷା ବର୍ତ୍ତମାନର ପାଲା ବହୁତ ଆନନ୍ଦଦାୟକ ଆହୁରି ଭଲ ପାଲା ପରିବେଷଣ କର ଓଡ଼ିଶାରେ ନାଁ କର ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା ନିବେଦନ ବଢ଼ିଆ ଲାଗିଲା ଆମର ବିଷୟ ଭିତ୍ତିକ ଗୋଟିଏ ପ୍ରଶ୍ନ କାଳିୟ ନାଗର ବିଶ୍ୱ ଜ୍ୱାଳାରେ ସବୁକିଛି ପୋଡ଼ି ଯାଉଥିଲା କିନ୍ତୁ ପଦ୍ମଫୁଲ କେମିତି ଠିକ୍ରେ ରହୁଥିଲା ପଦ୍ମଫୁଲ ଠିକ୍ ରହିବାର କାରଣ କାଳିୟ ସର୍ପର ଗୋଟିଏ ଚକ୍ଷୁ ହେଉଛି ଗୋଟିଏ ଚକ୍ଷୁର ଅମୃତ ଥିଲା ଯେଉଁ ଅମୃତ ବଳରେ କାଳିୟ ହ୍ରଦରେ ପଦ୍ମ ପୁଷ୍ପ ଗୁଡ଼ିକ ସେମିତି ପ୍ରସ୍ଫୁଟିତ ହେଇକି ଥିଲା ଶ୍ଳୋକଟି ହେଉଛି ଏକ ଚକ୍ଷୁ ଦେବହିତେ ଅମୃତ ବହତି ସଦା ଶୀତଳ କୋମଳ ପଦ୍ମ ତେନାଥନ ବିନାଶ୍ରୟ ଧନ୍ୟବାଦ ଜୟ ଜଗନ୍ନାଥ ସୁନ୍ଦର ଉତ୍ତର ଦେଇଛନ୍ତି ଗୋପଲୀଳା ପ୍ରସଙ୍ଗ ଥିଲା ଲୀଳାମୟ କୃଷ୍ଣ କୃଷ୍ଣଙ୍କର ଅନନ୍ତ ଲୀଳା ଅଛି ସେ ଅନନ୍ତ ଲୀଳା ଭିତରୁ ଏକ ସାମାନ୍ୟ ଝଲକ ଆପଣ ଦେଖାଇଛନ୍ତି କାଳିୟ ଦଳନ ଲୀଳା ଶକଟ ଭଞ୍ଜନ ଅଘାସୁରକୁ ବିନାଶ କରିଛନ୍ତି ଷଣ୍ଢାସୁର ବିନାଶ କରିଛନ୍ତି ବକାସୁର ବିନାଶ କରିଛନ୍ତି ବ୍ରହ୍ମ ବିମୋହନ ଲୀଳା ହେଇଛି ବସ୍ତ୍ରହରଣ ଗୋପୀମାନଙ୍କର ବା ଲଜ୍ଜା ନିବାରଣ ସେ ଲୀଳା ହେଇଛି ଅନେକ ଲୀଳା ଜାମଳା ଅର୍ଜୁନ ଭଞ୍ଜନ ଲୀଳା କିନ୍ତୁ ଆପଣ ଗୋପଲୀଳା ଭିତରୁ ସୀମିତ ସମୟ ମଧ୍ୟରେ କାଳିୟ ଦଳନ ଲୀଳାକୁ ଚୟନ କରିଛନ୍ତି ତେବେ ଅତି ଉତ୍ତମ ବର୍ତ୍ତମାନ ଡକ୍ଟର ନିରଞ୍ଜନ ସାହୁ କୁହନ୍ତୁ ଶ୍ୟାମ ପ୍ରେମ ବଡ଼ ସୁଖରେ ସଂଗାତ ଆହା ଶ୍ୟାମ ପ୍ରେମ ବଡ଼ ସୁଖ ନ ଜାଣି ତାରିତି ବଳାଏ ଯେ ମତି ତା ପକ୍ଷେ ବି ସମ ଦୁଃଖରେ ସଂଗାତ ତା ପକ୍ଷେ ବି ସମ ଦୁଃଖ ଏଇଥିପାଇଁ ରଙ୍ଗା ଅବତାରରେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରିଥିଲେ ସମସ୍ତଙ୍କୁ ସୁଖ ଦେବା ପାଇଁ ଆଉ ତା ରୀତି ବୁଝିବା ପାଇଁ କାଳିୟ ଦଳନରେ ଆପଣ ତ କରିଛନ୍ତି ପରିବେଷଣ କରିଛନ୍ତି ଆଉ ତତ୍ ସହିତ ବ୍ରାହ୍ମଣୀ ମା'ମାନଙ୍କୁ କିଭଳି ଭାବରେ ବ୍ରାହ୍ମଣୀ ବ୍ରାହ୍ମଣ ବ୍ରାହ୍ମଣୀ ମା'ଙ୍କ କଥା ଆଉ ବିଶେଷ ଭାବରେ ମହାରାସରେ ପ୍ରଭୁ ବିଶେଷ ରସ ଚର୍ଚ୍ଚା କରିଛନ୍ତି ଆତ୍ମା ଆଉ ପରମାତ୍ମାର ଚର୍ଚ୍ଚା ତେବେ ଆପଣଙ୍କର ପାଲା ପରିବେଷଣ ଖୁବ୍ ସୁନ୍ଦର ହେଇଛି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି
ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ ଅର୍ଜୁନ ଚରଣ ଦାସ। ସେହି ଚିନ୍ମୟ ଚିର ସୁନ୍ଦର ପରମ ପୁରୁଷ ଅନ୍ତର୍ଯ୍ୟାମୀ ନା ଶ୍ରୀ ସତ୍ୟନାରାୟଣ, ଏ ସାମାନ୍ୟ କଥା ନୁହେଁ ରେ ବାବା। ପଣ୍ଡା ବାବୁ କଣ କହିଲେ କହିଲେ, ଅର୍ଜୁନ ବାବୁ ବୁଝୁଥିବ, ଶୋଇ ପଡିଲଣି କି? ଆରେ ତା ନୁହେଁ, ତା ନୁହେଁ ପଣ୍ଡା ବାବୁ, ମୁଁ ଜାଣିଛି ତାକୁ କିଏ ବା ଇଏ ଗୋପୀ ତ ଗୋପୀ, ବ୍ରହ୍ମା ଶଙ୍କର ହୁଅନ୍ତି ବନା ଯାହାଙ୍କର ମାୟାରେ ବ୍ରହ୍ମା ଶଙ୍କର ବଣା ହୁଅନ୍ତି। ଦିନେ ସେଇ ଭାବଗ୍ରାହୀ ସେଇ କାଳିଆ କାହିଁ ଚମାଳିଆ ଯମୁନା କୁଳିଆ ଆଜି ଚିନ୍ତା କଲେ, କହିଲେ ମୋର ଅବତାର ଏ ଗୋପ ଭୁବନରେ ଦୁଷ୍ଟକୁ ସଂହାର କରିବା ପାଇଁ, ଏବଂ ଇଏ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। କଣ କଲେ? କହିଲେ ମୁଁ ତାଙ୍କ ପୁରା ଜଗତନାଥ ଜଗନ୍ନାଥ କି ଜଗନ୍ମୟ ଚିନ୍ମୟ ଶ୍ରେୟ ସୁନ୍ଦର, ସେ ଚିନ୍ତା କଲେ କଲେ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ମୁଁ ସେଇ ଗୋପ ନାରୀ ମାନଙ୍କର ଆସ ପୁରାଇବି, କେବେ ତପସ୍ୟା କରିଥିଲେ ଆଜ୍ଞା ଲକ୍ଷ୍ୟ କରିବେ, ରାମ ଅବତାରରେ ତ୍ରେତା ଯୁଗ, ରାମ ଲକ୍ଷ୍ମଣ ରାମ ସୀତା ଲକ୍ଷ୍ମଣ ଚାଲିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଗରେ ଚାଲିଛନ୍ତି, ପଛରେ ଜନକ ନନ୍ଦିନୀ ମା ସୀତା ଚାଲିଛନ୍ତି, ଦ୍ୱିତୀୟ ଅବସରରେ ସାନୁଜ ଲକ୍ଷ୍ମଣ ପଛରେ ଚାଲିଛନ୍ତି। ପଣ୍ଡା ବାବୁ ଟିକେ ଶୁଣୁଥା, ସାନୁଜ ଲକ୍ଷ୍ମଣ ଚାଲିଛନ୍ତି, ଏହି ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଲେଖା କହିଲେ, ବିହରୁ ବିହରୁ ଦଣ୍ଡ କାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସମୟ ନାହିଁ, ବିଦେହ କୋଟିଏ କପ ଦେହ ପରି ବୋଲନ୍ତା ଏ ଲକ୍ଷ୍ୟ କିଛି ନୁହଁ। ଋଷିମାନଙ୍କର ନଜର ଆଜ୍ଞା ପଡ଼ିଗଲା, ଯେତେବେଳେ ଋଷିମାନଙ୍କର ନଜର ପଡ଼ିଗଲା ଆଜ୍ଞା କହିଲେ, ନବଦ୍ରୁପାଦଳ ଶ୍ୟାମ ରୂପ ଇଏ ତ ଅତୈବ ସୁନ୍ଦର, ଇଏ ଯୋଉ ଋଷିମାନେ ଆକୃଷ୍ଟ ହୋଇ ଚାହିଁଲେ ରାମଙ୍କ ରୂପ, ମର୍ଯ୍ୟାଦା ପୁରୁଷୋତ୍ତମ ନବଦ୍ରୁପାଦଳ ରୂପକୁ ଋଷିମାନଙ୍କର ନୟନ ଆଉ ଫେରିଲା ନାହିଁ। କହିଲେ ଧନ୍ୟ ଏ ପୁରୁଷ, ତାଙ୍କର ହାତ ଯିଏ ଧରିଛନ୍ତି ଜନକ ନନ୍ଦିନୀ ମା ଜାନକୀ, ତାଙ୍କ ଜୀବନ ମଧ୍ୟ ଧନ୍ୟ ହୋଇଯାଇଛି। ଋଷିମାନେ କୁହାକୁହି ହେଲେ, କହିଲେ ହେ ଭାଇ, ଇଏ ବିଧାତା ଆମ୍ଭଙ୍କୁ କରନ୍ତା ଚିନ୍ତା କଲେ ଋଷିମାନେ କଥୋପକଥନ ହେଲେ, କହିଲେ ଆମେ ଗୋଟିଏ ଗୋଟିଏ ନାରୀ ହେଇପାରନ୍ତେ କି? ଇଏ କୋଦଣ୍ଡ ଧାରି ଆମର ସ୍ୱାମୀ ହୁଅନ୍ତେ କି ରେ ହେ ଆଜ୍ଞା। କଣ କଲେ? କହିଲେ ନାରୀ କଣ ହେଇପାରିବ ନାହିଁ, ଋଷିମାନେ ଯୋଉ ଜଟା ବାନ୍ଧିଥିଲେ ସେ ଜଟାକୁ ଖୋଲିଦେଲେ, ଖୋଲିଦେଇ ବେଣୀ ସ୍ୱରୂପ କରିଦେଲେ, ବିବିଧ କୁସୁମ ମଣ୍ଡିଲେ ନେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କଲେ, କହିଲେ ମୋର ପତ୍ନୀ ଅଛନ୍ତି,
ସାନୁଜ ଲକ୍ଷ୍ମଣ ଅଛି ଭାବିବ କଣ ହେଲେ ଟିକେ ବୈଦେହି ଆଗକୁ ଚାଲ ଟିକିଏ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପଛେଇ ଗଲେ କହିଲେ ତଥାସ୍ତୁ କହିଲେ ହବ ହବ ଏ କଥା ନିଶ୍ଚୟ ହବ କିନ୍ତୁ ଇଏ ଶ୍ରେତାରେ ନୁହେଁ ଦ୍ୱାପରକୁ ଅପେକ୍ଷା କର ଆଜି ସେଇ ଦ୍ୱାପର ଯେ ପ୍ରବେଶ ହୋଇଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମରୁ ଆଜି ଭଗବାନ କୃଷ୍ଣ ଅବତାର ନେଇଛନ୍ତି ଏ କୃଷ୍ଣ ଅବତାର କାହ୍ନୁ କରିବ ଯେ ଲୀଳା ହୋ ଆଉ ଯଶୋଦା କୋଳରେ ବଢେ ସେହି ନନ୍ଦ ବଳା ହୋ ଆଜ୍ଞା କଣ କଲା ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ ଆଜ୍ଞା ଶରଦ କାଳୀନ କଥା ଆଜ୍ଞା ଦେଖିଲେ ଆକାଶରେ ଶସିକି ଆଜ୍ଞା ଚନ୍ଦ୍ରମା ଉଦୟ ହୋଇଛନ୍ତି ତାହେଲେ ଆଜି ଠିକ ଦିନ ଆଜି ଇଏ ମନସ୍କାମନା ପୂର୍ଣ୍ଣ କର୍ମୀ ତ୍ରେତା ଯୁଗର ଯୋଉମାନେ ସବୁ ଅପେକ୍ଷା କରିଛନ୍ତି ଯୋଉ ଭକ୍ତମାନେ କଣ କଲେ ଆଜ୍ଞା ସେ ତ ହଉଛନ୍ତି ଇଚ୍ଛାମୟ ଚାହିଁଲେ ବସନ୍ତ ହବ ଚାହିଁଲେ ଶୀତ ଆସିବ ଆଜ୍ଞା ଗୋଟିଏ ପଦ କଣ କଲେ ବନମାଳୀ ମୁରହ ବିରହ ମୁରଳୀଟାକୁ ଧରିଲି ଆଜ୍ଞା ବୃନ୍ଦାବନକୁ ଚାଲିଲି ଯାଇ ପହଞ୍ଚି କଣ କଲେ ତେଣୁ ମନ୍ଦ ବହିଲା ରେ ମନ୍ଦ ବହିଲା ରେ ଆଜି ଚନ୍ଦ୍ରବଦନୀ ଦୂରେ ଆହା ଚନ୍ଦ୍ରବଦନୀ ଦୂରେ ରହି ବଦନୀ ଦୂରେ ଆହା ରହିଲା ରେ ପଣ୍ଡା ସମୟ ସଂକ୍ଷିପ୍ତ ଆରେ ପ୍ରାର୍ଥନା ଚ୍ୟାନେଲ ପାଲା ଇଏ ଜଜମହେଦ ବସିଛନ୍ତି ପଣ୍ଡା ବାବୁ ଏଇଭଳି ସ୍ୱର ଗତ ବର୍ଷ ପର୍ଯ୍ୟନ୍ତ ଟାଇମ୍ ଦେଲି ଆଜି କଥା ମୁଁ କହୁନି ତେଣୁ କଣ କଲେ ନାରାୟଣ ଯେ ଅବତୀର୍ଣ୍ଣ ହୋଇଛନ୍ତି ସେ ମୋହନ ମୁରଳୀଟାକୁ ଧରିଲେ ଆଜ୍ଞା ବୃନ୍ଦାବନରେ ରହି ବଜାଇ ଦେଲେ ତେଣୁ ମୋହନ ମୁରଳୀଟାକୁ ବଜାଇ ଦେଲେ ଯେମିତି ମୋହନ ମୁରଳୀଟାକୁ ବଜାଇ ଦେଇଛନ୍ତି ଆଜ୍ଞା କଣ ହେଲା ହେଲେ ପାଷାଣ ତରଣମ ପଶୁନ କବଳମ ଦ୍ରବି ମୃତ ପଲ୍ଲବ ମୌନତ ଭାବେ କୋକିଳ ଆଜ୍ଞା ନିସ୍ତମ୍ବ ପବନ ବିଧୁନ ଗମନ ଧ୍ୟାନଙ୍ଗତ ଯୋଗିନା ଆଜି ଉଚ୍ଛନ୍ନ ବ୍ରଜ ପୁରେ ବ୍ରଜ କାମିନୀ ଶ୍ରୁତ୍ୱା ତ୍ୱବଂଶୀ ସ୍ୱନ ବନରେ ଥାଇ କୃଷ୍ଣ ମୋହନ ବଂଶୀ ତାକୁ ଅଧର ପାଖରେ ଚୁମ୍ବି ଦେଲେ ଆଜ୍ଞା ଲକ୍ଷ୍ୟ କରିବ ମୋର ଜ୍ଞାନୀଗୁଣୀ ସଜ୍ଜନ ପାଷାଣ ତରଳି ଗଲା ଆଜ୍ଞା ଅନେକ କଥା ଅଛି ମହୋଦ ବସିଛନ୍ତି କହିପାରୁ ନାହିଁ ଏ ସମୟ ସଂକୀର୍ଣ୍ଣ ପଥର ତରଳେ ନା ତାର ଅନ୍ୟ କଥା ଅଛି ସମୟ ନାହିଁ ତେଣୁ ଉଚ୍ଛନ୍ନ ବ୍ରଜ ପୁରେ ବ୍ରଜ କାମିନୀ କଣ କଲେ ବ୍ରଜ କାମିନୀ ମାନେ ବଂଶୀ ସ୍ୱର୍ଣ୍ଣ ଶୁଣି କହିଲା ଏକେ ବସି ଆଜ୍ଞା ଗୋଦହନ କରୁଥିଲେ ଯେମିତି ବଂଶୀ ବାଜିଲା ଆଜ୍ଞା ବୃନ୍ଦାବନକୁ ଧାଇଁଲା ବାଛୁରୀରେ ଆଜି ପିଜା ଛାଡ଼ିଦେଲା ମା କରେ ବାଛୁରୀକି ଆଜି ଆଉ ଦୁହିଁ ପାରିବି ନାହିଁ ଦହନ କରିପାରିବି ନାହିଁ ଆଜ୍ଞା କେ ବାଳକକୁ ଖୁଆଇ ଦେଉଥିଲା ସେ ମଧ୍ୟ ଉଠି ପଳାଇଗଲା କେହି କେହି ସ୍ୱାମୀ ଶାଶୁ ଭାବରେ ପଡ଼ିଗଲେ ଆଣିକି ସ୍ୱାମୀ ଶାଶୁ ଧରିକି ଘରେ ଫେରିକି ଯାଉଛ କୁଆଡ଼େ ରାତ୍ର
ଯେତେବେଳେ ଘର ଉପରେ କେହି ଗୋପିକି ଚାବି ଦିଆଯାଇଛି, ଏପଟେ ତ ମୋହନ ବଂଶୀର ସ୍ୱର୍ଣ୍ଣ ହେଉଛି, ଆଜ୍ଞା କଣ କରିବେ? ଡାକିଦେଲେ ଘରେ ପଶିଆ ଯା ଗୋପାଙ୍ଗନା ଚାବି ଦିଆହେଇଛନ୍ତି, ଡାକୁଛନ୍ତି ହେ କୃଷ୍ଣ ହେ ରମଣ ହେ କରୁଣୈକ ସିନ୍ଧୁ। ଭଞ୍ଜନ ହରି ନୟନାଭିରାମ ଚରଣାରବିନ୍ଦେ ହେ ରକ୍ଷୟନ୍ତି କିମ ବାପା କିମପି ମୋସ ବାପା। ତେଣୁ ଡାକିଦେଲେ କହିଲେ ହେ କୃଷ୍ଣ ହେ ରମଣ, କାନ୍ଦିଦେଲେ ଆଜି ଗୋପୀମାନେ, ଆଜ୍ଞା କେତେ ଗୋପାଙ୍ଗନା ମଧ୍ୟ ଚାଲିଯାଇଛନ୍ତି, ଆଉ କୃଷ୍ଣ ବଂଶୀ ବଜାଇ ଆଜ୍ଞା ଛିଡ଼ା ହୋଇଛନ୍ତି ନଟବର ବେଶରେ, ନଟବର ବେଶରେ ଛିଡ଼ା ହୋଇଛନ୍ତି, ଅନେକ ଗୋପୀ ଆସିଛନ୍ତି, ଆଜ୍ଞା କେହି କେହି ଆସିନାହାନ୍ତି। ଚାହିଁଲେ ଗୋପୀ କୃଷ୍ଣ ଚାହିଁଲେ, କହିଲେ ଯିଏ ଆସିବା କଥା ଆସିନି, ଆଧା ଦିନ ରାଧା ଆସିନି, ରାଧା ଆସିନାହାନ୍ତି, ଆଉ ଇଏ ଗୋପୀ ମାନେ ଆସିଛନ୍ତି, ସବୁ ଆସିଛନ୍ତି। ଆଜ୍ଞା ଗୋପୀ ମାନେ ଯାଇ କଣ କରୁଛନ୍ତି? ବୃନ୍ଦାବନ ମଧ୍ୟରେ କୃଷ୍ଣଙ୍କୁ ଭାଗ କରି କଣ କହୁଛନ୍ତି? ଆଜ୍ଞା ବସନ୍ତ ରାସ ଜଗନ୍ନାଥ ଦାସ ଲେଖା, କହିଲେ କେବା ଦୁକୁଳ ପରିଧାୟ କୃଷ୍ଣ ସମର୍ପିତ କେ ଚ ସୁନା କବଲ ହେ ଆଜ୍ଞା କୋଦାତି ଗନ୍ଧ ରୁଚିର କପଳେ ପ୍ରଦକ୍ଷିଣ କେ ଚ ପଦେ ପ୍ରଣମ୍ୟ ହ କେ ପାଦୁକୁଳ ପରିଧା କେହି କୃଷ୍ଣକୁ ଲୁଗେ ବସ୍ତ୍ର ଖଣ୍ଡିଏ ପିନ୍ଧାଇ ଦେଉଛନ୍ତି, କେ ନାଗବଲ୍ଲୀ ପାନ ଯାଚୁଛନ୍ତି, କେହି ଚାରିକର ବୁଲି ଆସୁଛି କୌଣସି ଗୋପୀ, ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି, କିନ୍ତୁ ଆହ୍ଲାଦିନ ଆସି ନାହିଁ କୃଷ୍ଣ କଳା କାହ୍ନୁର ମନ ଆଜି ଉଚ୍ଛନ ହୋଇ ପଡୁଛି। ଆହ୍ଲାଦିନ ରାଇକି ଡାକିଲେ, ସଖୀ ମାନେ କହିଲେ ଯିବୁନି କି? ରାଧା କହିଲା ନାଇଁ ଲୋ ସଖୀ ଯିବିନି, କହିଲେ କାହିଁକି? ମୋର ଗୋଟେ ଦୁଃଖ ରହିଛି। କଣ ଦୁଃଖ? ଅଭିମନୁ ସାମନ୍ତ ସିଂହ ରାଧା କହୁଛନ୍ତି ସଖୀ କି, କହିଲା ମୁଁ କୃଷ୍ଣଙ୍କ ପାଖକୁ ଯାଉନାହିଁ କାହିଁକି ଜାଣିଛୁ? ଭଲ ଲାଗୁନୁ? କହିଲା ଚାହିଁ ମୁଖ ତର ବିଚାରିଲି ହେଲେ ମୋ ପରି ଏଇଥିପାଇଁ ଯାଉନି, ମୋରି ଭଳିଆ ପଣେ ହେଲେ ସେ କୃଷ୍ଣଙ୍କ ପାଖରେ ତା ଦାସୀକି ସମାନ ହେବେ ନାହିଁ। ଆଜ୍ଞା ସଖୀ ବୁଝେଇଲେ ଲଳିତା ବିଶାଖାତୁଙ୍କ ବିଦ୍ୟା, କହିଲେ ଚାଲ ମ ଏଇ ଗୋଟା କଥା ବୁଝାଇ ବୁଝାଇ ଆଜ୍ଞା ରାଧାକୁ ଧୀରେ ଧୀରେ ଝିଙ୍କି ଝିଙ୍କି ନେଉଛନ୍ତି। କୃଷ୍ଣ ଦେଖିଲେ ରାଧିକା ଆସିଗଲେ, ଟିକେ ଆର ନୟନ ବୁଲେଇ କିଏ ପଟକୁ ରହିଗଲେ, ଯେତେବେଳେ କୃଷ୍ଣ ଆର ନୟନ ବୁଲେଇ ଦେଲେ ରାଧା ଯାଇକି ପହଞ୍ଚିଗଲେ, ଦେଖିଲେ ଅଷ୍ଟ ସଖୀଙ୍କ ମେଳରେ କୃଷ୍ଣ ସର୍ଜିତ ଅଛନ୍ତି, କିଏ ପରିଧାନ କରୁଛି, କିଏ କୃଷ୍ଣକୁ ବନ୍ଧାପନା କରୁଛି, ଏଇ ଚନ୍ଦନ ତିଳକ ଲଗାଇ ଦେଉଛି। ରାଧା ଦେଖିଲେ କୃଷ୍ଣ ମୁହଁ ବୁଲାଇଛି, ଆଜ୍ଞା ରାଧା ଗୋଟିଏ ପଦ ଡାକିଲେ, କଣ ଡାକିଲେ? ଚମ୍ପୁ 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 ନ ପଟଳ ଚମ୍ପୁ ସୂର୍ଯ୍ୟ ବଳ ଦେବ ରଥ ଧୀରେ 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 କହିଲେ ନାହିଁ କି ଶ୍ରୀ ଅଙ୍ଗ ଦାବି ଦିଅ ଦାବି ଦିଅ ଧୀରେ ପଟଳୀ ମୁକୁଟ ହେ ଦିଶ।
कान्हू तुम शरीर कौन भल ना देह असुस्थ अच्छे ये भली मन मोड़ की बस आम कथा कथा किसी खराब लगे से भावना आम कि खराब कह अभिमान कहीं कृष्ण चाहती आड़ आखि सेपट को चाहती राधा देखुं मो कथार कृष्ण उत्तर देना सेपटे का कथार उत्तर देपांगना घेरी कौन खरी के घेरी पुणी से बसंत रास किपर ठिया कृष्ण श्रीकृष्ण मुरलीधर नटवर बहार बतंग संग शुभ कौस्तुभ सवित कंठस्य पीतावरः रुचिर तथा पद जुगे श्याम त्रिभंगी कृतः त्रिभंगी ठाणी रे उभा होइछंती सेई नंदन नंदन कृष्ण किभली देखा जाउछंती आज्ञा पुणी सेई रसकलर रसकलर गोटाए पद कर्णे मकर कुंडल झटके गंड मंडल हो कर्णे मकर कुंडल झटके गंड मंडल हो मस्तक रे मणिमय मुकुट सोहे आज्ञा मस्तक रे मणिमय नंदन नंदन कृष्ण यही समय राधा देखी अभिमान कर मो कथा शुणवे ना कौन ना ये रास हो पार ना भांगी दियो ये रास राधा फेरी जाऊँच अभिमान देखिले जो बड़े कृष्ण आज्ञा फेरी जाऊगले आग को आज्ञा राधा आगे उभा नाटुआ नटवर वेश राधा कहले कृष्ण तुम्हें छाड़ बाट मुझी अनाईदे कहे मुझ छाड़ी ना तेणु राधा कहते कौन कहले कहले श्याम नागर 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 हे मो संगे कथोपकथन हो नदी आसी आगे ढा हे श्याम तुम बेसटा ये भली बेस आदि
ତାହେଲେ କ'ଣ ହବ ଜାଣିଛ? ଏ ପିନ୍ଧିଥିବ ଯେ ପୀତାମ୍ବର ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହଲି ବୋଲ ହୁଳହୁଳି ଦେଶ ଦୁଃଖ ଦୂର ହେଉ ଗାୟକ ଶ୍ରୀଯୁକ୍ତ ଅର୍ଜୁନ ଚରଣ ଦାସ ମହୋଦୟ ପାଲା ବହୁତ ଭଲ ଲାଗିଲା ରାଧାକୃଷ୍ଣଙ୍କର ରାସ ଉପରେ ବର୍ଣ୍ଣିତ ପାଲା ଯାହା ହଉ ଏ ସମୟରେ ପାଲାକାରମାନେ ଆପଣମାନେ ବହୁତ ପରିଶ୍ରମ କରି ଏ ପାଲା କଳାକୁ ସାଇତିକି ରଖିଛନ୍ତି ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ବିଷୟଭିତ୍ତିକ ଗୋଟିଏ ପ୍ରଶ୍ନ ଅଛି ଗୋପୀମାନେ ବ୍ରତ କରିଥିଲେ କୃଷ୍ଣଙ୍କୁ ପାଇବା ପାଇଁ ସେ ବ୍ରତର ନାଁ କ'ଣ କାତ୍ୟାୟନୀ ବ୍ରତ ଧନ୍ୟବାଦ ଉତ୍ତର ଠିକ୍ ଅଛି ଜଗନ୍ନାଥ ମଙ୍ଗଳ କରନ୍ତୁ ଠିକ୍ ଉତ୍ତର ଦେଇଛନ୍ତି ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଆପଣ ଗାୟନ ଶୈଳୀ ବହୁତ ସୁନ୍ଦର ଗାୟନ ଶୈଳୀ ହେଲେ ବିଷୟ କୃଷ୍ଣଙ୍କ ବିଷୟ ରାସ ବିଷୟ ଶରଦ ରାସରୁ କିଛି ଗାଇଲେ ବସନ୍ତ ରାସରୁ କିଛି ଗାଇଲେ ଇଆଡ଼େ ଚମ୍ପୁକୁ ପଳାଇ ଆସିଲେ ଯେ ନୂଆ ନଟ ପଟଳୀ ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ଇତ୍ୟାଦି ଯେତେବେଳେ ରାସ ଗୋପୀମାନଙ୍କ ସହିତ ହେଇଛି ତାହା ଶରଦ ରାସ ଆଉ ଯେତେବେଳେ ରାଧା ଆସିଛନ୍ତି ସେ ମହାରାସ ଗୀତ ଗୋବିନ୍ଦ ସିଏ ହେଉଛି ବସନ୍ତ ରାସ ଠିକ୍ ଅଛି ବର୍ତ୍ତମାନ ମନ୍ତବ୍ୟ ଦେବେ ଆମର ଡକ୍ଟର ନିରଞ୍ଜନ ସାହୁ ଶ୍ୟାମ ସୁନ୍ଦର ହେ ହରି ନଟ ନାଗର ନବୀନ ନିରଦ ତନୁ ନବୀନ ନିରଦ ତନୁ କି ମନୋହର ଶ୍ୟାମ ସୁନ୍ଦର ହେ ହରି ନଟ ନାଗର ପୂର୍ବରୁ ଆପଣ ଆଲୋଚନା ଜାଣିଛନ୍ତି ବିଶେଷ ଭାବରେ ଏଇ ରଙ୍ଗାବତାରରେ ସେ ସମସ୍ତଙ୍କ ସହିତ ମୋକ୍ଷ ପ୍ରାପ୍ତିରେ ଅଛନ୍ତି ଏବଂ ରସ ପ୍ରଦାନ କରିବାରେ ଅଛନ୍ତି ସେଇଥିପାଇଁ ଇଏ ହେଉଛି ମହାରାସ ଏ ମହାରାସର କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଭାଗବତରେ ରାସ ପଞ୍ଚାୟତ ଧ୍ୟାୟୀରେ ଯାହାକୁ ଦଶମ ସ୍କନ୍ଦର ଗୋପଲୀଳାର ତିରିଶ ଏକତିରିଶ ବତିଶ ତେତିଶ ଚଉତିରିଶ ଏଭଳି ପାଞ୍ଚ ଅଧ୍ୟାୟକୁ ନେଇ ରାସ ପଞ୍ଚାୟତ ଧ୍ୟାୟୀ ସୁନ୍ଦର ଭାବରେ ଆପଣ ତିନିଟା ଯାକ ମହାରାସକୁ ରାସ ନିତ୍ୟ ରାସ ଏବଂ ବସନ୍ତ ରାସ ଏ ଉଭୟକୁ ମିଶେଇକି ନେଇଛନ୍ତି ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି କାରଣ ଇଏ ଆତ୍ମା ଓ ପରମାତ୍ମାର ମିଳନର ପ୍ରସଙ୍ଗ ମହାରାସ ପ୍ରସଙ୍ଗ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଏ ଅଧ୍ୟାୟକୁ ଏଇଠି ଶେଷ କରିବା ପୂର୍ବରୁ ସୂଚନା ଦେଉଛୁ ପରବର୍ତ୍ତୀ ଅଧ୍ୟାୟରେ ଆମ ସହିତ ଅଛନ୍ତି ପାଲା ଗାଇବା ପାଇଁ ଅର୍ଜୁନ ଚରଣ ଦାସ ମହୋଦୟ ଆପଣମାନେ ପରବର୍ତ୍ତୀ ଅଧ୍ୟାୟ ଦେଖିବାକୁ ଭୁଲିବେ ନାହିଁ ଆଜି ପାଇଁ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ